जय जगन्नाथ साଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଗୋଟେ ରୋଡ ପୁରା ଅଛି ଆଉ ରୋଡ ପରେ ଏମିତି ଗୋଟେ ଫୁଲ ଗଛ ଦେଖଉଛି ଆଉ ଦେଖିପାରୁଥିବେ ସାଙ୍ଗମାନେ ଫୁଲଟା ବହୁତ ସୁନ୍ଦର ହେଇଛି ଆଉ ଏହାର କଣ୍ଟା କଣ୍ଟା ବି ହେଇଛି ଗଛର ବହୁତ କଣ୍ଟା ବି ହେଇଛି ସାଙ୍ଗମାନେ ଦେଖିପାରୁଥିବେ ଆଉ ସୁନ୍ଦର ବହୁତ ଗୁଲାପ ପ୍ରକାର ଫୁଲ ହେଇଛି ବହୁତ ସୁନ୍ଦର ଲାଗୁଛି ଗଛଟା ଦେଖନ୍ତୁ ଆଉ ଏଇଟା ଏନଏଚ ରୋଡ ପାଖରେ ହେଇଛି ଦେଖନ୍ତୁ ଦି ସାଇଡରେ ଏନଏଚ ରୋଡ ଅଛି ମଝିରେ ଗଛ ସବୁ ଲଗାଛି ବହୁତ ସୁନ୍ଦର ଲାଗୁଛି ଦେଖୁଥିବେ ହେଲା ଏନଏଚ ରୋଡରେ ରୋଡ ମଝିରେ ଗଛ ଲଗା ଦି ସାଇଡରେ ରୋଡ ଅଛି ମଝିରେ ଗଛ ଲଗା ହେଇଛି ଆଉ ବିଭିନ୍ନ ପ୍ରକାର ସବୁ ଗଛ ଲଗା ଦେଖିପାରୁଥିବେ ସାଙ୍ଗମାନେ ସବୁ ପ୍ରକାର ଫୁଲ ଗଛରେ ଗଛ ଲଗାଇଛି ଇଏ ଗୋଟେ ଫୁଲ ଗଛ ଦେଖିପାରୁଥିବେ ଏଟା ଗୋଟେ ଫୁଲ ଗଛ ଅଛି ସବୁ ସବୁଠୁ ସୁନ୍ଦର ଲାଗୁଛି ଏଇ ଫୁଲଟା ବେଶୀ ସୁନ୍ଦର ଲାଗୁଛି ହେଲା ଆପଣ ଯିଏ ଜାଣିଥିବେ ଏଇ ଫୁଲ ଗଛର ନା ଯିଏ ଜାଣିଥିବେ ଟିକେ କମେଣ୍ଟ କରିବେ ଭିଡିଓ ମାଧ୍ୟମରେ ହେଲା ଆଉ ଏ ଗଛଟା ଏତେ ସୁନ୍ଦର ଲାଗୁଛି ମାନେ ଦେଖିବା ପାଇଁ ବହୁତ ଇଚ୍ଛା ବି ହଉଛି ଭଲ ଲାଗୁଛି ମାନେ ଛାଡିକି ଯିବା ପାଇଁ ଇଚ୍ଛା ହଉଛି ଏପଟ ସବୁ ଏନଏଚ ମଝିରେ ଗଛଟା ଲଗା ହେଇଥାଏ ବହୁତ ସୁନ୍ଦର ଲାଗିଥାଏ ସବୁ ଗଛ ଗୁଡାକ ଆଉ ଫୁଲ ଗଛ ସବୁ ଲଗାହେଇଛି ଭଲ ଭଲ ଫୁଲ ଗଛ ସବୁ ଲଗାହେଇଛି ଦେଖିକି ପାରୁଥିବେ ସାଙ୍ଗମାନେ ଏବେ ଏନଏଚ ପୁରା ଠିଆ ହେଇଛି ଏବେ ଆଉ ଏଠି ଗୋଟେ ଦେଖିପାରୁଥିବେ ସାଙ୍ଗମାନେ ଏଇ ଗୋଟେ ଫୁଲ ଗଛ ଅଛି ବହୁତ ସୁନ୍ଦର ଲାଗୁଛି ଫୁଲ ଗୁଡା ହେଇଛି ନା ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ ହେଲା ଭିଡିଓ ବନେଇବା ପାଇଁ ଭଲ ଇଚ୍ଛା ଭଲ ଲାଗୁଛି ଟିକେ ସକାଳେ ସକାଳେ ଆଉ ଏପଟ ସବୁ ଏଇ ଗଛ ସବୁ ଅଛି ସେପଟ ଦେଖୁଛନ୍ତି ଗଛ ସବୁ ଅଛି ହେଲେ ଏତେ ଫୁଲ ଫୁଟିଛି କୋଉଟା ଫୁଟିନି ଆଉ ଏଇ ଗଛ ଦିଟା ଗଛ ଦେଖିଲେ ବହୁତ ଭଲ ଭାବରେ ଫୁଲ ସବୁ ଫୁଟିଛି ଭଲ ରଙ୍ଗୀନ ଫୁଲ ଫୁଟିଛି ଭଲ ଲାଗୁଛି ଆଉ ରହୁଛି ସାଙ୍ଗମାନେ ଭିଡିଓ ଟିକେ ଜୟ ଜଗନ୍ନାଥ।